ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ସେଇ ମିଷ୍ଟର ଦିଲୁଆ। ପୁରା ଅତୀତର ସ୍ମୃତି ଆଉ ବର୍ତ୍ତମାନର କୁହକୁ ଛାତିରେ ଜାବୁଡ଼ି ଧରି ବଞ୍ଚିଥିବା ଗୋଟେ ଜିଅନ୍ତା ଶବ। ଆଜି ଆପଣମାନଙ୍କୁ ମୁଁ କହିବି ଆଉ ଗୋଟିଏ ଗପ। ଗପଟି ହେଉଛି, ଥରେ ଜଣେ ସାଧୁ ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଗୋଟେ ପ୍ରଚେଷ୍ଟା ଚଲେଇକି ଧ୍ୟାନରେ ବସିଥାନ୍ତି। ଆଉ କିଛି ସମୟ ପରେ ତାଙ୍କର ଭଗବାନଙ୍କ ସହିତ ଡାଇରେକ୍ଟ କନେକ୍ସନ ହେବାର ଥିଲା। ଠିକ ସେହି ସମୟରେ ଜଣେ ଭିକ୍ଷୁକ ଆସି ସାଧୁ କହିଲେ, "ହେ ମହାତ୍ମା, ମୋତେ କିଛି ଖାଇବାକୁ ଦିଅ।" ଇଏ ତ ଭଗବାନଙ୍କ ସହିତ କନେକ୍ସନ କରିବାରେ ବ୍ୟସ୍ତ, ତ ସିଏ ତାଙ୍କ କଥାକୁ ଖାତିର କଲେ। କିଛି ସମୟ ପରେ ପୁଣି ଭିକ୍ଷୁକଟି କହିଲା, "ହେ ମହାତ୍ମା, ମୋତେ କିଛି ଖାଇବାକୁ ଦିଅ।" ଏଥର ସାଧୁ ଜଣଙ୍କର ଧ୍ୟାନ ଭାଙ୍ଗିଗଲା। ସେ କହିଲେ, "ତମେ ଯଦି ପ୍ରକୃତରେ କ୍ଷୁଧାର୍ଥ ଅଛ, ତମେ ପାଖ ଗାଁକୁ ଯାଇକି ଖାଦ୍ୟ ମାଗି ପାରିଥାନ୍ତ।" ସେହି ସମୟରେ ଭିକ୍ଷୁକ ଜଣକ ପଚାରିଲା, "ଆପଣ ଏଠି କ'ଣ କରୁଥିଲେ?" ସାଧୁ ଜଣ କହିଲେ, "ମୁଁ ଭଗବାନଙ୍କ ସହିତ ଗୋଟେ ସୂକ୍ଷ୍ମ ସମ୍ପର୍କରେ ତିଆରି କରୁଥିଲି, କିନ୍ତୁ ତୁମେ ମଧ୍ୟ ତାହା ଭଙ୍ଗ କରିଦେଲ। ମୋ ଧ୍ୟାନ ତୁମେ ଭଙ୍ଗ କରିଦେଲ।" ଏହା ଶୁଣି କହିଲେ, "ଆପଣ କୋଉ ଭଗବାନଙ୍କ କଥା କହୁଛନ୍ତି? ଆରେ, ଭଗବାନ ତ ଆମମାନଙ୍କ ସହିତ ନିକଟତର ହେବା ପାଇଁ ସିଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି। ଦୁଃଖ କ'ଣ ଜାଣିଛନ୍ତି, କଷ୍ଟ କ'ଣ ଜାଣିଛନ୍ତି। ଆପଣ କୋଉ ଭଗବାନଙ୍କ କଥା କହିଛନ୍ତି?" ସାଧୁ କହିଲେ, "ମୁଁ ଜାଣେ, ଏସବୁ କଥା ମଧ୍ୟ ଜାଣେ, କିନ୍ତୁ ମୁଁ ଯେଉଁ ତତ୍ତ୍ୱର କଥା କହୁଛି, ତାହା ତୁମେ ବୁଝିପାରିବନି। ତୁମେ ଜଣେ ସାଧାରଣ ମଣିଷ। ମୁଁ ଯେଉଁ ଭଗବାନଙ୍କର ଗୂଢ଼ ରହସ୍ୟ ତତ୍ତ୍ୱକୁ ବୁଝିଛି, ତାହା ତୁମେ କେବେ ହେଲେ ବୁଝିପାରିବନି।" ଏହା ଶୁଣି ଭିକ୍ଷୁକ ଜଣକ କହିଲେ, "ହେ ମହାତ୍ମା, ଆପଣ ଚାହିଁଥିଲେ ମୋ କଥାକୁ ନ ଶୁଣି ଆଉ କିଛି ସମୟ ପରେ କିଛି ସମୟ ସହିଯାଇ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନା କରିଥାନ୍ତେ, କିମ୍ବା ମୋତେ ଦୁଇପଟ ରୁଟି ଦେଇ ଆପଣ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଥାନ୍ତେ, କିନ୍ତୁ ଆପଣ ଦୁଇଟି କାର୍ଯ୍ୟରେ ବିଫଳ।" ଏହା କହି ସେ ଅନ୍ତର୍ଧ୍ୟାନ ହୋଇଗଲେ। ସାଧୁ ଲାଷ୍ଟରେ ମୁଣ୍ଡ କୁଣ୍ଡେଇ ହେଲେ। ନମସ୍କାର, ଧନ୍ୟବାଦ।